ପୁଅକୁ ବସେଇ ଦେଇ ଦୋକାନ ଯାଇଥିଲି ଦେଢ଼ଟା ସମୟରେ, ମୋ ପୁଅ ବସିଥିଲା। ଗୋଟେ କିଏ ଠକ ଆସି ଜାଲ ଟଙ୍କା ନେଇକି 2000 ଟଙ୍କିଆ ଦେଇକି ସେଉ କିଲେ ନେଇଛି, ଏବଂ ଆମର CCTV କ୍ୟାମେରାରେ କଏଦ ହେଇଛି ତା ଫଟୋଟା, ଏବଂ ସେ କେଉଁଠିଆ ଲୋକ ମୁଁ ଜାଣିନାହିଁ, କିନ୍ତୁ ମୁଁ ଆସି ଦେଖେ ତ ସିଏ 150 ଟଙ୍କା ବଦଳରେ ଗୋଟେ 2000 ଟଙ୍କିଆ ଦେଇ 1850 ଟଙ୍କା ନେଇଯାଇଛି, ଯିଏକି ସମ୍ପୂର୍ଣ୍ଣ ସେ ଟଙ୍କାଟି ନକଲି ଟଙ୍କା। ଆଉ ମୁଁ ଆଉ ସେ ପିଲାକୁ ଜାଣିପାରିଲିନି, ଆସି ଦେଖେ ତ ସେ ପିଲା ନାହିଁ, ପଇସା ନେଇ ପଳେଇ ଯାଇଛି, ଏବଂ ମୁଁ ସେ ପିଲାର ଫଟୋଟା ଜାଣିପାରୁନି ବୋଲିକି, ଆଉ ମୁଁ ମତ ଫାଣ୍ଡିରେ FIR କରୁଛି, ଏବଂ ତାକୁ ଧରିବା ପାଇଁ ମୁଁ ନିବେଦନ କରିଛି, କେମିତି ସିଏ ଚୋର ଧରା ପଡ଼ୁ ଯିଏକି ଜାଲ ଟଙ୍କା କାରବାର କରୁଛି। ତଦନ୍ତ ହୁଏ ବିଷୟରେ କିଏ ଇଏ କାରବାର କରୁଛି।